ଗୋଟିଏ ସହରରେ ଗାଣ୍ଡୁରାମ ସୀତା ସହିତ ରହୁଥିଲା। ଗାଣ୍ଡୁରାମ ବହୁତ ଧନୀ ଥିଲା ଆଉ ବହୁତ ଦୟାଳୁ ଥିଲା। ଏହି କଥା ସେହି ସହରର ଲୋକମାନେ ମଧ୍ୟ ଜାଣିଥିଲେ। ଗାଣ୍ଡୁରାମର ଜଣେ ପଡ଼ୋଶୀ ଥିଲା, ତାର ନାମ ଥିଲା ଲିଟିଲ। ସେ ବହୁତ ଗରିବ ଥିଲା, ହେଲେ ଦେଖିବାକୁ ବହୁତ ସୁନ୍ଦର ଥିଲା। କେହି ବି ତାକୁ ଦେଖିଲେ ପସନ୍ଦ କରି ନେବ। ଗାଣ୍ଡୁରାମ ବି ତାକୁ ମନେ ମନେ ଭଲ ପାଉଥାଏ। ଦିନେ ଲିଟିଲ ସହିତ ଗାଣ୍ଡୁରାମର ଦେଖା ହେଲା ଆଉ ଗାଣ୍ଡୁରାମ ଲିଟିଲକୁ କହିଲା, ଲିଟିଲ ତମେ ଦେଖିବା ପାଇଁ ବହୁତ ସୁନ୍ଦର, ମୋର ସ୍ତ୍ରୀ ତମ ଆଗରେ କିଛି ବି ନୁହଁ। ତାପରେ ଲିଟିଲ କହିଲା, ହଉ ଠିକ୍ ଅଛି, ତମେ ଗୋଟିଏ କାମ କର, ତମ ସ୍ତ୍ରୀକୁ ଡିଭୋର୍ସ ଦେଇଦିଅ ଆଉ ମୋତେ ବାହା ହୋଇଯାଅ। ତାପରେ ଗାଣ୍ଡୁରାମ କହିଲା, କିନ୍ତୁ ଏହା କେବେ ବି ସମ୍ଭବ ନୁହଁ, ମୋ ସ୍ତ୍ରୀ ମଧ୍ୟ ମୋତେ ବହୁତ ଭଲ ପାଏ। ତାପରେ ଗାଣ୍ଡୁରାମ ସେଠାରୁ ଚାଲିଗଲା ଆଉ ଲିଟିଲ ମନେ ମନେ ଭାବିଲା, ଆମ ଦୁଇ ଜଣଙ୍କ ମଧ୍ୟରେ ସୀତା କଣ୍ଟା ହୋଇଛି, ମୋତେ କିଛି କରିବାକୁ ପଡ଼ିବ। ତାପରେ ଲିଟିଲ ଗାଣ୍ଡୁରାମ ଘରକୁ ଗଲା ଆଉ ସହିତ ସବୁବେଳେ ମିଶିଲା। ଲିଟିଲ ଗାଣ୍ଡୁରାମଙ୍କୁ ତାର ପ୍ରେମ ଜାଲରେ ଫସାଇ ଦେଲା ଆଉ ଗାଣ୍ଡୁରାମ ମଧ୍ୟ ଲିଟିଲକୁ ଭଲ ପାଇଲା। ଗାଣ୍ଡୁରାମ ଲିଟିଲକୁ କହିଲା, ମୁଁ ତୋ ପାଇଁ କିଛି ବି କରିବି। ତାପରେ ଲିଟିଲ ସହିତ ଗାଣ୍ଡୁରାମ ସୀତା ପାଖକୁ ଗଲା ଆଉ ଗାଣ୍ଡୁରାମ ସୀତାକୁ କହିଲା, ମୁଁ ତୁମକୁ ଡିଭୋର୍ସ ଦେବି ଆଉ ଲିଟିଲକୁ ମୁଁ ବାହା ହେବି। ଗାଣ୍ଡୁରାମ ସୀତାକୁ କହିଲା, ବାହାରି ଯାଉ ମୋ ଘରୁ ଶୀଘ୍ର। ତାପରେ ସୀତା କହିଲା, ଲିଟିଲ ତୁ ମୋ ସ୍ୱାମୀକୁ କ'ଣ କରିଛୁ, ଆଗରୁ ସେ ତ ଏମିତି ନଥିଲେ। ତାପରେ ଗାଣ୍ଡୁରାମ ସୀତାକୁ କହିଲା, ସୀତା ଶୀଘ୍ର ଘର ଛାଡ଼ି ଚାଲିଯାଅ। ତାପରେ ସୀତା ଘର ଛାଡ଼ି ଚାଲିଗଲା। ଲିଟିଲ ସୁନ୍ଦର ଥିଲା ବୋଲି ସବୁ ଟଙ୍କା ଲିଟିଲ ପଛରେ ପଡ଼ିଥିଲେ। ସେହି ସହରର ଜଣେ ଟଙ୍କା, ତାହାର ନାମ ଥିଲା ନେଉଳ ନାମକ ଗୋଟିଏ ପିଲା, ଲିଟିଲ ପଛରେ ପଡ଼ିଥିଲା। ନେଉଳ ଦିନେ ଗାଣ୍ଡୁରାମ ଘରକୁ ଆସିଲା। ସେହି ସମୟରେ ଗାଣ୍ଡୁରାମ ଅଫିସ ଯାଇଥିଲା। ଏମିତି କିଛି ଦିନ ବିତିଗଲା। ଦିନେ ଗାଣ୍ଡୁରାମ ଅଫିସ ଚାଲିଗଲା, ନେଉଳ ଆସିଲା ଆଉ ଲିଟିଲ ସହିତ ବେଡ୍ରୁମକୁ ଚାଲିଗଲା। ଗାଣ୍ଡୁରାମର ଅଫିସ କିଛି କାରଣରୁ ବନ୍ଦ ହୋଇଯିବାରୁ ଗାଣ୍ଡୁରାମ ଘରକୁ ଆସି ଦେଖେ ତ ନେଉଳ ଲିଟିଲ ସହିତ ବହୁତ ଖରାପ କାମ କରୁଛି, ଯାହା ଗୋଟିଏ ସ୍ତ୍ରୀ ଏବଂ ସ୍ୱାମୀ ମଧ୍ୟରେ ହୋଇଥାଏ। ତାପରେ ଗାଣ୍ଡୁରାମ ରାଗିଗଲା ଆଉ ପୋଲିସକୁ ଫୋନ୍ କଲା। ପୋଲିସ ଆସି ନେଉଳ ଏବଂ ଲିଟିଲକୁ ହାଜତକୁ ନେଇଗଲା। ତାପରେ ଗାଣ୍ଡୁରାମ ସୀତା କଥା ମନେ ପଡ଼ିଲା, ସେ ସୀତାକୁ ବହୁତ ଖୋଜିଲା ଆଉ ସୀତାକୁ ଯାଇ କ୍ଷମା ମାଗିଲା ଆଉ ସୀତା ମଧ୍ୟ ଗାଣ୍ଡୁରାମକୁ କ୍ଷମା କରିଦେଲା। ଦୁଇ ଜଣ ପୁଣି ଘରକୁ ଆସିଲା ଆଉ ଖୁସିରେ ସଂସାର କଲେ।